ମହିଳା ଦିବସ ପାଇଁ ଭାଷଣ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ ଏବଂ ଆନ୍ତର୍ଜାତୀୟ ସ୍ତରରେ ପାଳନ କରାଯାଉଛି ମହିଳା ଦିବସ। ଆଜିର ଏହି ଶୁଭ ଅବସରରେ ମୋତେ କିଛି ସମୟ କହିବା ପାଇଁ ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଭାଗ୍ୟମାନ ମନେ କରୁଛି। ମୁଁ ପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ପ୍ରଣାମ ଜଣାଉଛି। ନାରୀ ଓ ପୁରୁଷ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନାରୀ ତାର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭଗିନୀ, ପୁଣି କେତେବେଳେ ଅର୍ଦ୍ଧାଙ୍ଗିନୀ ତ ପୁଣି କେତେବେଳେ ଅଲିଅଳି କନ୍ୟା ରୂପେ ଆବିର୍ଭୂତ ହୋଇଥାଏ। ସେ ବିଭିନ୍ନ ରୂପରେ ଆବିର୍ଭୂତ ହୋଇ ପ୍ରେରଣା ପ୍ରଦାନ କରିଥାଏ। ନାରୀର ସହନଶୀଳତା ଗୁଣ ଆଗରେ କେହି ତାକୁ ଟପି ପାରିବେ ନାହିଁ। ସେ ନିଜର ଏହି ସୁଗୁଣ ପାଇଁ ସମସ୍ତଙ୍କୁ ଆପଣାର କରି ନେଇପାରିଥାଏ। ଚାଣକ୍ୟ କହିଛନ୍ତି ସ୍ତ୍ରୀମାନଙ୍କର ଆହାର ଦୁଇ ଗୁଣ, ବୁଦ୍ଧି ଚାରି ଗୁଣ ଓ ବ୍ୟବସାୟ ବୁଦ୍ଧି 6 ଗୁଣ। ତେଣୁ ନାରୀଙ୍କୁ ଅବଳା ବା ଦୁର୍ବଳା ମନେ କରିବା ଉଚିତ ନୁହଁ। ସେ ନାରୀ ପାଇଁ ରାମ ବନବାସ ଯାଇଥିଲେ ଆଉ ସେ ନାରୀ ପାଇଁ ରାବଣ ବଧ ହୋଇଥିଲା ଆଉ ସେଇ ନାରୀ ପାଇଁ ମଧ୍ୟ ବଳି ବଧ ହୋଇଥିଲା। ସେଇ ନାରୀ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ସେ ଯୁଗେ ଯୁଗେ ମାତୃ ରୂପେ ପୂଜନୀୟା ଓ ବନ୍ଦନୀୟା। ବୈଦିକ ଯୁଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନାରୀକୁ ଉଚ୍ଚ ସମ୍ମାନ ଦିଆଯାଇଛି ବା ଉଚ୍ଚ ଆସନ ଦିଆଯାଇଛି। କୁନ୍ତି, ତାରା, ଅହଲ୍ୟା, ମନ୍ଦୋଦରୀ, ଦ୍ରୌପଦୀ, ସୀତା, ସାବିତ୍ରୀ, ଗାର୍ଗୀ, ବିଶ୍ୱବାରା, ଲୋପମୁଦ୍ରା, ମୀରାବାଈ, ଲକ୍ଷ୍ମୀବାଈ ପ୍ରଭୃତି ନାରୀମାନଙ୍କର ବୀରତ୍ୱ ଓ ପାଣ୍ଡିତ୍ୟ ଏବେ ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସମୟ ବଦଳିବା ସଙ୍ଗେ ସଙ୍ଗେ ଶିକ୍ଷା, ସଂସ୍କୃତି, ପରମ୍ପରା ଆଦି ବଦଳି ଯାଇଛି। ତେଣୁ ନାରୀକୁ ଅବଳା ଓ ଦୁର୍ବଳା ମନେ କରି ତାକୁ ଆଜି ବି ଅବହେଳା ଓ ଅବମାନନା କରାଯାଉଛି। ଏବେ କନ୍ୟା ଭ୍ରୂଣ ହତ୍ୟା ଏକ ଚିନ୍ତାର ବିଷୟ ହୋଇଛି। ବର୍ତ୍ତମାନ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କର ସଂଖ୍ୟା ମଧ୍ୟ କମି ରହିଛି। ଆଧୁନିକ ସମୟରେ ଇନ୍ଦିରା ଗାନ୍ଧୀ, ମହାମାନ୍ୟ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ପ୍ରଭୃତି ନାରୀମାନଙ୍କର କାର୍ଯ୍ୟଶୈଳୀ ଅତୀବ ମହତ୍ତ୍ୱପୂର୍ଣ୍ଣ। ଏବେ ସମାଜରେ କିନ୍ତୁ ବଧୂହତ୍ୟା, ନବବଧୂ ନିର୍ଯାତନା ଭଳି ଅମାନବୀୟ ନିଷ୍ଠୁରତା କାର୍ଯ୍ୟମାନ ଦେଖିବାକୁ ମିଳୁଛି। ଶାଶୁ ବି ଦିନେ ବହୁ ଥିଲା, ଏକଥା ଶାଶୁ ମନେ ରଖିବା ଉଚିତ। ସେଇ ଶାଶୁର ଝିଅ ବି ଦିନେ ବହୁ ହୋଇ ପରଘରକୁ ଯିବ, ତାହା ଆଜିର ଶାଶୁ ଜାଣିବା ଦରକାର। ତାହା ସହିତ ଶାଶୁଟି ବହୁକୁ ନିଜ ଝିଅ ଭଳି ଦେଖିବା ଉଚିତ। ନାରୀ ହେଉଛି ସୃଷ୍ଟିକାରିଣୀ, ତାକୁ ଅବହେଳା କରାଯିବା ଅନୁଚିତ। ପୁଅ ସହିତ ଝିଅର ମଧ୍ୟ ସମାନ ଅଧିକାର ରହିଛି। ତାର ପାଠପଢ଼ାରେ ବା ଅନ୍ୟାନ୍ୟ କ୍ଷେତ୍ରରେ ତାକୁ ଅବହେଳା କରାଯିବା ଅନୁଚିତ। ଝିଅମାନେ ଏବେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କର ସମକକ୍ଷ ହେଲେଣି, ତେଣୁ ସେମାନଙ୍କ ପ୍ରତି ଅବହେଳା କଦାପି ବରଦାସ୍ତ କରିହେବ ନାହିଁ। ନାରୀ ସୃଷ୍ଟିକାରିଣୀ, ପୁଣି ସଂହାରକାରିଣୀ। ନାରୀ ହେଉଛି ଗୃହର ଲକ୍ଷ୍ମୀ। ନାରୀ ପ୍ରତି ଅତ୍ୟାଚାର କଲେ ଗୃହରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ସୁତରାଂ ଆଜି ଏହି ମହାନ ଦିବସରେ ମୁଁ ଏତିକି କହିବି ଯେ ଆମେ ସମସ୍ତେ ନାରୀ ଜାତିକୁ ଉଚିତ ସମ୍ମାନ ଦେଖାଇବା, ନାରୀ ଜାତିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ବଜ୍ର ଶପଥ ନେବା, ସେମାନଙ୍କ ଉପରେ ହେଉଥିବା ଘୋର ନିର୍ଯାତନାର ବିରୋଧ କରିବା ଓ ସେମାନଙ୍କର ଉନ୍ନତି ପାଇଁ କାମନା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।